ଜାଇମତୀ ତା ମା ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କର ବାମ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତୀ ତା ପରିବାର ସହ ବଣରେ ରହେ। ହାତୀ ଭଳି ବଡ଼ ପଶୁ ଓ ଆଉ ଅନେକ ପ୍ରକାରର ସାନ ପଶୁମାନେ ବି ବଣରେ ରହନ୍ତି। ଦେହ ତୁଳନାରେ ହାତୀର ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊନ କରୁଥାଏ। ଆଉ ଏଇ କଥା ଜାଇମତୀ ତା ବାପାଙ୍କ ଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେ ବେଳେ ଋଷଭଟିଏ ଆସି ଧାନ, ଗହମ ଓ ଯଅ ଆଦି ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ସବୁ ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ଜାଇମତୀ ପ୍ରତିଦିନ ଝର ପାଖକୁ ଯାଇ ଫୁଲ ଓ କଢ଼ ତୋଳି ଆଣେ। ଦିନେ ଜାଇମତୀ ଝର ପାଖରୁ କଢ଼ ତୋଳିଲା ବେଳେ ହଠାତ୍ ଡରିଗଲା। ତା ଓଠ ଥରି ଉଠିଲା। ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ ଝାମ୍ପ ମାରିଥିଲା। ତା ନୟନ ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟି କଲା। ବାପା! ବାପା! ବାପା ଧନୁଶର ଧରି ଘର ଭିତରୁ ଦୌଡ଼ି ଆସିଲେ। ସଙ୍ଗେ ସଙ୍ଗେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ପଳାଇଲା। ବାଘର ନଖରେ ବଳଦ ଦେହରେ କ୍ଷତ ହୋଇଯାଇଥିଲା। ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରମୂଳି ଆଣିବାକୁ ଗଲେ। ତାଙ୍କ ପଛେ ପଛେ ବାପା ମଧ୍ୟ ଗଲେ। ବାଟରେ ଦେଖିଲେ ଏକ ବିରାଟ ଅଜଗର ଉଇହୁଙ୍କା ପାଖରେ ଶୋଇଛି। ସେମାନେ ସେଠାରୁ ଧୀରେ ଧୀରେ ବଣ ଭିତରକୁ ଗଲେ। ବଣରୁ ଚେରମୂଳି ଆଣି ବଳଦର କ୍ଷତରେ ଲଗାଇଲେ। ଚେରମୂଳି ଔଷଧ ଲଗାଇବାରୁ ବଳଦର ଘା ଶୁଖିବାକୁ ଲାଗିଲା। କିଛିଦିନ ପରେ ଜାଇମତୀ ତା ପରିବାର ସହିତ ପୁଣି ମହଲକୁ ଫେରି ଆସିଲା। ଖଟ ଉପରେ ଜାଇମତୀ ବଣ ଘର କଥା ମନେ ପକାଇ ଡରରେ ଚଦର ଘୋଡ଼େଇ ହୋଇ ଶୋଇପଡ଼ିଲା।